ହାଏ ସାଙ୍ଗମାନେ ମାସ ଉପରେ ମାସ ଶ୍ରାବଣ ମାସ ତୃତୀୟ ସୋମବାର ଆମେ ଯାଇଥିଲୁ ଅନୁଗୁଳ ବଡ଼କେରା ତୁମୁଣି ମନ୍ଦିର ପହଞ୍ଚି ସାରିଲା ପରେ ରବିବାର ଆମେ 5ଟା ଟିକେ ସେଠି ପହଞ୍ଚିଲୁ। ଆମ ଗାଁର ଗଞ୍ଜେଇ ଦାଦା 1 ନମ୍ବର ମିସ୍ତ୍ରୀ, ସେ ଯୋଉକି ରୋଷେଇ କରିବ ଗାଁ ଲୋକେ ପୁରା ଆଙ୍ଗୁଠି ଲଗେଇ ପୁରା ଖାଲି ଚାଟି ପକେଇବେ। ସେ ଆମର ଡାଲମା କରୁଥିଲା। ଡାଲମା କରିସାରିଲା ପରେ ଆମର ତେଲ ଗରମ ହେଲା। କଡ଼େଇରେ ତେଲ ଗରମ ହେଇସାରିଲା ପରେ ପହିଲା ଶୁଖିଲା ଲଙ୍କା, ପହିଲା ଜିରା, ତାପରେ ପହିଲା ପଞ୍ଚଫୁଟଣ ପକେଇଲା ପରେ ଲାଷ୍ଟରେ ପକେଇଦେଲା ଭେସୁଙ୍ଗା ପତ୍ର ପକେଇକି ଯେଉଁ ଡାଲିଲା ଯେଉଁ ଫୁଟଣ ଛୁଙ୍କ ମାଇଲା, ଓହ ପୁରା ଏରିଆ ପୁରା ମହକିଗଲା। ଏରିଆ ମହକି ସାରିଲା ପରେ ଆମର ବିନ ଡଙ୍କି ଧରି ହାଏ କରୁଛି। ହାଏ ସାଙ୍ଗମାନେ, ତାପରେ ଆମର ଗଞ୍ଜେଇ ଦାଦା ପୁଣି ଆମର ଖଟା ପାଇଁ ପ୍ରସ୍ତୁତ କରିଦେଲେ। ପହିଲା ତେଲ ପଡ଼ି ସାରିଲା ପରେ ପହିଲା ଆମର ଟମାଟୋ ପଡ଼ି ସାରିଲା ପରେ ପହିଲା ଅଦା ପେଷ୍ଟ ପଡ଼ି ସାରିଲା ପରେ ପହିଲା ଶୁଖିଲା ଲଙ୍କା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ତାପରେ ଆମର ଜିରା ଗୁଣ୍ଡ, ତାପରେ ଆମର ଧନିଆ ଗୁଣ୍ଡ ପଡ଼ି ସାରିଲା ପରେ ଲାଷ୍ଟ ଆସିଗଲା ଷ୍ଟାଇଲ ମାରି ଗୁଡ଼ ନ ପକେଇଲେ ମିଠା କେମିତି ହେବ, ନହେଲେ ପାଟିଟା ମିଠା ଲାଗିବନି। ତାପରେ ଆମର ପଡ଼ିଲା ମେଥି ପଡ଼ି ସାରିଲା ପରେ ଖଟା ପଡ଼ିଗଲା। ତାପରେ ଲାଷ୍ଟରେ ଷ୍ଟାଇଲ ମାରି ପକେଇଦେଲା ଧନିଆ, ପରେ ଆମକୁ ବାଡ଼ିଦେଲା। ଓହ କି